ପାଇଁ ହାହାକାର। ଦୁର୍ଗମରେ ରାଜ୍ୟ ସରକାରଙ୍କ ବସ୍ତୁ ଯୋଜନା ପ୍ରଶାସନ ପାନୀୟ ଜଳ ପାଇପାରୁନାହାନ୍ତି ଦୁର୍ଗମବାସୀ। ଚିପାକୁର ପଞ୍ଚାୟତର ବାଲୁପାର ଗ୍ରାମରେ ଶହେରୁ ଉର୍ଦ୍ଧ ଲୋକେ ବସବାସ କରୁଥିବା ବେଳେ କିଛି ବର୍ଷ ପୂର୍ବେ ଗ୍ରାମରେ ଗୋଟିଏ ନଳକୂପ ନିର୍ମାଣ ହୋଇଥିଲା, କିନ୍ତୁ ନଳକୂପରୁ ବାହାରୁଛି ଗୋଳିଆ ପାଣି। ଏ ପାଣି ବ୍ୟବହାର ଉପଯୋଗୀ ହୋଇନଥିବାରୁ ଶେଷରେ ଚୁଆ ପାଣି ଉପରେ ନିର୍ଭର କରୁଛନ୍ତି ବାଲୁପାରବାସୀ। ଆରେ ପାଣି ପାଇଁ କୋର ପାଣି କାଇଲୁନି, ବେଶୀ ଅସୁବିଧା ହେଲାନି। ଆରେ ହେଲାନି ବେଶୀ, ଦୁଇ ବର୍ଷ ହେଲାନି କାଶି କରିଛି ନା, ପାଣି ବୋଲ୍ଟା ବାହାରେ ନାହିଁ। ଆରେ କର ପାଣି ବାହାରିଲାନି, ଗଲାଟା ଦୁଇ ଦିନ ପରେ ମାରିଲେ ଆଉ ଗୋଟ ଲୋକ ଚାଡ଼ା ଦେଲେ ସରିଗଲାନି ପାଣି। ଆରେ କେ ଆମର କଥା ଶୁଣିଲାନି, ବୋଟ ଦେଲୁନି କାଇ ବର୍ଷ ବର୍ଷ ଯେ ଘର ତ କାହିଁଟା କର ବର୍ଷ ସେଟା ଆସେ ନାହିଁ। ଆରେ ଶୁଆ ପାଣି ଖାଇଲୁନି, କୋକିଲି ଝାଡ଼ା ବାନ୍ତି ହୋଇଛୁ ଆମେ। ଆମର ଗାଁ ଅସେ ଲୋକ ଅଛନ୍ତି, ସେ ପିଲାଠୁ କି ଝାଡ଼ା ବାନ୍ତି ହୋଇଗଲାଣି। ଏମ୍ଏଲ୍ଏ ଏମ୍ପି କହିଲେ ତୁମେ କାହିଁ ପାଇଁ କହିସା, ଆମେ ତ ଅଛୁ ବୋଲି ସରପଞ୍ଚ ମ୍ୟାମ୍ର ମନତୁ ଆମେ କହିବୁ ବୋଲି ସେ ଲୋକ କହିଲାନି। ବାଲୁପାରରେ ରାଜ୍ୟ ସରକାରଙ୍କ ବିକାଶ ପରିହାସ ସଦୃଶ। ଗ୍ରାମବାସୀଙ୍କୁ ଏପର୍ଯ୍ୟନ୍ତ ଆବାସ ଯୋଜନାରେ ଘର ମିଳିପାରିନଥିବା ବେଳେ ଗାଁର ପ୍ରାୟ ସବୁ ଘର ନୂଆଣିଆ ଛପର ଘର, ଏହି ଘରେ ରହି ଆବାସ ସ୍ୱପ୍ନ ଦେଖୁଛନ୍ତି ବାଲୁପାରବାସୀ। ଛୁଆ ପାଣି ଖାଇଛୁ ଆଜ୍ଞା, ଛୁଆ ପାଣି ଖାଇ କରି ଆମେ ପିଲାମାନେ ଆମେ ସବୁ ଲୋକ ଝାଡ଼ା ବାନ୍ତି ହୋଇଯାଉଛୁ। ଆରି ବରେଇ ନସି ଯାଇକରି ଦୁଇ ବର୍ଷ ହୋଇଗଲାଣି ଆଜ୍ଞା, ସେ କେ କେମ୍ ଥାକାର କରନ୍ତୁ ନାହିଁ। ଆରି ଏତେ ଆମେ ଅସ ଲୋକ ପରାଛୁ ଆଜ୍ଞା, ତାକୁ ଘର ମିଳୁନାହିଁ, କିଛି ମିଳୁନାହିଁ। ହେଲେ ଏମ୍ଏଲ୍ଏ ଏମ୍ପି କହିଲେ ଆଜ୍ଞା, ସେ ସରପଞ୍ଚ ମନ କହିବେ ଆମେ ତ କହିବୁ ତୁମର କାହିଁ ଜଣା ବୋଲି ସେମିତି କହିଦେବୁ ଆଜ୍ଞା। ଆରେ ଆମେ ତାକେ ସରପଞ୍ଚ ଯିଏ ଆମେ କେମିତି କରି କହିବେ ଆଜ୍ଞା। ଆଉ ଘର ବି ଏମିତି ଦେଉନାହାନ୍ତି, ଯେ ଗାଁ ଗାଁ ଦେଉଛନ୍ତି, ଆମ ବାଲୁପାରରେ କିଛି ଦେଉନାହାନ୍ତି। ହେଲେ ସରକାର ବି କହିଲେ ନେଇକି ସେ ବୁଝୁନାହାନ୍ତି, ଆସିବେ ପରକୁ ବୋଲି କହିଲେ ବି ନେଇକି ସେ ଯେତେ କହିଲେ ବି ପଞ୍ଚାୟତ ଏମିତି ଡାକିଲେ ନେଇକି ଗଲେ ନେଇକି ଆସୁନାହାନ୍ତି। ଆଉ କିଛି ଏମିତି ବୋର୍ଡ଼ରେ ଏମିତି ଇଲେକ୍ସନ୍ ଚାଲୁଛି ସେଇଟା ବି କହିଲେ ବି ନେଇକି ନାଇଁ, ପରେ ଆସିବ ତା'ର ସରିଲେ ଆଉ ଦେବ ବୋଲି କହୁଛନ୍ତି, ଆଉ କିଛି ଏମିତି ପଚାରିବି ଦେଖୁନାହାନ୍ତି। ଗରିବ ହିତାଧିକାରୀଙ୍କ ପାଇଁ ରାଜ୍ୟ ସରକାର ଯୋଜନା ମାଳମାଳ, ମାତ୍ର ଏସବୁ ଯୋଜନା ଦୁର୍ଗମର ପଥ ଅତିକ୍ରମ କରିପାରୁନି, ଫଳରେ ଦୁର୍ଦ୍ଦିନରେ ରହି ଆଜି ବି ସରକାରୀ ସୁବିଧାର ସ୍ୱପ୍ନ ଦେଖୁଛନ୍ତି ଗ୍ରାମବାସୀ। ବୈପାରୀଗୁଡ଼ାରୁ ବୀରକିଶୋର ଶର୍ମାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।